ତ ହ୍ୟାଲୋ ଗାଇଜ୍, ମୁଁ ଓଡ଼ିଆ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଉ ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ କି ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଭିଡ଼ିଓରେ ଆପଣ ଜିତିପାରିବେ ଦୁଇଟି 100 ଟଙ୍କାର କୁପନ୍। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜ ନାଁ ଆଉ ନିଜ ପ୍ଲେସ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେ କମେଣ୍ଟରେ ରିପ୍ଲାଏ କରିବି ଆଉ ଆପଣମାନଙ୍କୁ ମେସେଜ୍ କରିବି। ଦେନ୍ ଆପଣମାନଙ୍କୁ ମିଳିପାରିବ ଦୁଇଟି 100 ଟଙ୍କାର କୁପନ୍। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ ସେକ୍ସନରେ ନିଜ ନାଁ ଆଉ ପ୍ଲେସ୍ ଲେଖି ଛାଡ଼ିଦେବେ, ବାକି କାମ ମୁଁ କରିଦେବି। ଓକେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଚିକି ଯଶୋଦା ମାଆଙ୍କୁ କହୁଥିବେ ଯେ ସେ ରୁହି ମୋ ଇଂଲିଶ ମିଡ଼ିୟମକୁ ବାଧ୍ୟ କରିଦେଇଥିଲା କି ମୋତେ ପାହାଡ଼ ତଳୁ ଠେଲି ଦେବା ପାଇଁ। ଦେନ୍ ଯଶୋଦା ମା କହିବେ, ମାନେ ତୁ କ'ଣ କହୁଛୁ, ମୋତେ ଟିକେ ଖୋଲିକି କହିବୁ କି? ଦେନ୍ ଚିକି ଯଶୋଦା ମାଆଙ୍କୁ ପୂର୍ବ କଥା ସବୁ କହିବେ, କେମିତି ରୁହି ରାମଙ୍କ ହାତରେ ଚିକିକୁ ମାରିଥିଲା ଆଉ ଏବେ ଅନୁଜ ଅଙ୍କଲକୁ ବି ରାମକୁ ହାତରେ ମାରିବ। ଦେନ୍ ଯଶୋଦା ମା କହିବେ, ଓ ନୋ, ତାମାନେ ସେ ତ। ଦେନ୍ ଚିକି ସାଙ୍ଗେ ସାଙ୍ଗେ କହିବେ, ସେ ବହୁତ ଡେଞ୍ଜରିୟସ୍, ତାକୁ ଦେଖିଲା ଖୁଣୁ ମୋ ରକ୍ତ ଖାଲି ଗରମ ହେଇଯାଉଛି। ହେଲେ ତାଠୁ ଅଧିକ ମୋତେ ମୋ ନିଜ ପ୍ରତି ଘୃଣା ଲାଗୁଛି। ମୁଁ କେମିତିକା ଝିଅ ମମ୍, ମୋ ବାପା ପାଇଁ ମୁଁ କିଛି ବି କରିପାରୁନି, ମୋ ପରିବାର ଲୋକଙ୍କୁ ସେ ଏତେ କଷ୍ଟ ଦେଉଛି, ହେଲେ ସେ ରୁହିର ମୁଁ କିଛି ବି କରିପାରୁନି। ହେଲେ ସେ ମୋ ପରିଚୟ ନେଇ ମୋ ଅଧିକାରକୁ ନିଜର କରିକି ରଖିଛି, ଖାସ୍ କରି ଜେଜେମାଙ୍କୁ ସେ ନିଜ ହାତରେ ରଖିଛି। ମମ୍, ମୁଁ ଏସବୁକୁ ବିଲକୁଲ ବି ସହିପାରୁନି ମମ୍। ମୋ ଆଖି ଆଗରେ ଏସବୁ ଦେଖିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ମମ୍। ଦେନ୍ ଚିକି ପୁଣି ଥରେ କହିବେ, ଏବେ ବହୁତ ହେଇଗଲା, ଏବେ ତାର ସବୁ ବାପର ତାକୁ ହିସାବ ଦେବାକୁ ହେବ। କାଲି ମାଣବସା, ଆଉ କାଲି ପର୍ଯ୍ୟନ୍ତ ସେ ମୋତେ ସମୟ ଦେଇଛି ନା, ଆଉ କାଲି ହିଁ ମୁଁ ତାର ଅସଲ ଚେହେରା ଦେଖେଇବି ଆଉ ତାକୁ ମୁଁ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିକି ହିଁ ରହିବି। ଆଉ ତା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ତାକୁ ତାର ଅସଲ ଚେହେରା ଦେଖେଇକି ହିଁ ରହିବି। ତାକୁ ମୁଁ ଏତେ ସହଜରେ ବିଲକୁଲ ବି ଛାଡ଼ିବିନି ମମ୍। ଦେନ୍ ଯଶୋଦା ମା ଚିକିଙ୍କୁ କହିବେ, ରାଗନି ମା, ମୁଁ ଏଇ କନଫିଡେନ୍ସ ହିଁ ତୋଠୁ ଦେଖିବାକୁ ଚାହୁଁଥିଲି। ଆଉ ହଁ, ୟା ଭିତରେ ଗୋଟେ ଭଲ କଥା ବି ହେଇଛି, ତୁ ସବୁ ସତ କଥା ବି ଝିଅ ଜାଣିଯାଇଛୁ, ଆଉ ଏବେ ତ ତୋତେ ତା ସହିତ ଲଢ଼ିବା ପାଇଁ ବି ସହଜ ହେଇଗଲା। ଦେନ୍ ଚିକି କହିବେ, ମମ୍, ମୁଁ ଲଢ଼ିବିନି, ମୁଁ କେବଳ ଭୁଲକୁ ପନିସମେଣ୍ଟ ଦେବି ଆଉ ମୁଁ ମୋ ନିଜ ଜିନିଷକୁ ଛଡ଼େଇ ଆଣିବି। କାଲି ହିଁ ଜାଣିବ ସେ ଗୋଟେ ଝିଅ ଆଉ ଗୋଟେ ସ୍ତ୍ରୀର ଶକ୍ତି କେତେ ବୋଲି। ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ଚିକି ସତରେ ରୁହିର ଅସଲ ଚେହେରାକୁ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିପାରିବେ କି? କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଗିଫ୍ଟ ହ୍ୟାମ୍ପର ପାଇଁ ବି ମଧ୍ୟ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।